ବ୍ରେକ୍ପର ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଧୋରଡ଼ିଆ ଆମ୍ବ ପଞ୍ଚାୟତର ତାଳଡ଼ି ଗ୍ରାମର ମିଥୁନ ଦେହୁରୀ ଧୋରଡ଼ିଆ ଆମ୍ବ ଗ୍ରାମର ଧନୁରୀତି ସହ ଅନେକ ଲୋକଙ୍କର ଘର କାନ୍ଥ ଭାଙ୍ଗିବା ସହ ଛପର ଖସି ପଡ଼ିବା ଫଳରେ ଘରେ ଥିବା ଆସବାବପତ୍ରଗୁଡ଼ିକ ନଷ୍ଟ ହୋଇଯାଇଛି। ବର୍ଷା ଲାଗି ରହିଥିବାରୁ ସେମାନେ ନାହିଁ ନଥିବା ହଇରାଣ ହେବାକୁ ପଡ଼ୁଛି। ତେବେ ଖବର ପାଇ ସ୍ଥାନୀୟ ସରପଞ୍ଚ ରାଜେଶ ଘାଗରି ଘଟଣାସ୍ଥଳରେ ପହଞ୍ଚି ଘର ଘର ବୁଲି ଲୋକମାନେ କିପରି ସରକାରୀ ସାହାଯ୍ୟ ପାଇପାରିବେ ସେ ନେଇ ବୁଝାସୁଝା ସହିତ ସରକାରଙ୍କ ତରଫରୁ ଆସୁଥିବା ଆବାସ ଯୋଜନାର ଫର୍ମ ଦେଇଥିଲେ। ଭାଙ୍ଗିଥିବା ଘର ଲୋକମାନେ ଯେମିତି ଶୀଘ୍ର ସରକାରୀ ସାହାଯ୍ୟ ପାଇପାରିବେ ସେ ନେଇ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ସହ କଥା ହେବେ ବୋଲି ସରପଞ୍ଚ ରାଜେଶ ଘାଗରେ ଜଣାଇଥିଲେ। ସେଇ ଘର ଯେଉଁ ଦୁଇ ଦିନ ହେଲା ଲଗାଣ ବର୍ଷା ହେଇଛି ସେଥିରେ ଘରଟା ଭାଙ୍ଗି ଯାଇଛି, କାନ୍ଥ ଭୁଷୁଡ଼ି ଯାଇଛି। ତ ଅସହାୟ ମାନେ କ'ଣ କହିବି, ଆମକୁ ତ ସରକାରୀ ଘର ମିଳିଥିଲା ତ ଏଇ ଗୋଟେ ବର୍ଷ ହେବ। ତ ଗତ ଯେଉଁ ବାତ୍ୟା ଆସିଥିଲା ସେ ବାତ୍ୟାରେ ସେ ଘର ବି ଉଡ଼ିଯାଇଛି। ତ ଏବେ ଏଇ ଗୋଟେ ଘରେ ହିଁ ଆମେ ଶୁଆ ବସା ଉଠା କରୁଥିଲୁ। ତ ଏଇଟା ବି ଏଇ ଲଗାଣ ବର୍ଷାରେ ଏଇଟା ବି ଭାଙ୍ଗି ଯାଇଛି। ତ ଏବେ ଆମେ ଘର ଶୂନ୍ୟ। ତ କ'ଣ କରିବୁ ଏବେ, କିଛି ଯଦି ସରକାର କିଛି ସାହାଯ୍ୟ କରନ୍ତି ତାହେଲେ ଘରଟାକୁ ରିପେୟାର କରିକି କିଛି ଉପକୃତ ହେଇପାରନ୍ତୁ। ଏ ଯେଉଁ ଏବେ ଫର୍ମ ମଧ୍ୟ ଦେଇଛନ୍ତି ବିଜୁ ପକ୍କା ଘର ଯୋଜନା ଖଣି ନିମନ୍ତେ, ସେଥିରେ ମୁଁ ଫର୍ମ ବି ମଧ୍ୟ ଧରିକି ଆସିଛି। ବର୍ତ୍ତମାନ ଆମକୁ ଯେତିକି ଘର ଭାଙ୍ଗିଛି ମୁଁ ସବୁ ଜାଗାରେ ବର୍ତ୍ତମାନ ଇନକ୍ୱାରି କରିକି ସମସ୍ତଙ୍କୁ ଫର୍ମ ଦେଲା ପରେ ଇଏ ଆପ୍ରୁଭାଲ୍ ହେଇକି ଗଲେ ଆମେ ଘର ବ୍ୟବସ୍ଥା ନିଶ୍ଚିନ୍ତରେ କରିବୁ। ଲଗାଣ ବର୍ଷା ଯୋଗୁଁ ଘର ସବୁ ବହୁତ ଗୁଡ଼ିଏ ଭାଙ୍ଗିଯାଇଛି ଆମର, ଏଫଳରେ କି ଘର ଭାଙ୍ଗିବା ପରେ ଯେଉଁ ବର୍ଷା ଅତି ପ୍ରବଳ ବର୍ଷା ହେବାରୁ ଘର ସବୁ ଭାଙ୍ଗିଯାଇଛି। କେଉଁଠି କାନ୍ଥ ଅଧା ଖପର ଛପର ସବୁ ଟୋଟାଲ ନାହିଁ ବର୍ଷା ଯୋଗୁଁ। ସରକାର ଯଦି ଆମକୁ କିଛି ସାହାଯ୍ୟ କରନ୍ତା ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ନାଲଦା ବାଙ୍କଲ ହଣ୍ଟିଗ୍ରେ ଷ୍ଟୋଭ୍ରୁ ନିଆଁ ଲାଗି ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ହେଲେ ଅଞ୍ଜୁ ମହାରଣା, ଯିଏକି ଗତକାଲି ରାତିରେ ଷ୍ଟୋଭ୍ରେ ରୋଷେଇ କରୁଥିବା ବେଳେ ଅସାବଧାନତାରୁ ତାଙ୍କ ପିନ୍ଧା ଲୁଗାରେ ନିଆଁ ଲାଗିଯାଇଥିଲା। ତାଙ୍କୁ ତୁରନ୍ତ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଉଥିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ଅଞ୍ଜୁକୁ ବଞ୍ଚାଇବାକୁ ଉଦ୍ୟମ କରି ତାଙ୍କ ସ୍ୱାମୀ ଦିଲୀପଙ୍କ ଦୁଇ ହାତ ମଧ୍ୟ ଗୁରୁତର ଭାବେ ଜଳିଯାଇଛି। ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଜିଲ୍ଲା ତାପଙ୍ଗ ପାହାଡ଼ ଓ ଜଗନ୍ନାଥ ଜମି ସୁରକ୍ଷାକୁ ନେଇ କୋର୍ଟରେ ଦାୟର ହେଲା ଜନସ୍ୱାର୍ଥ ମାମଲା। ଏନେଇ ସୂଚନା ଅଧିକାରୀ କର୍ମୀ ଦିଲୀପ କୁମାର ସାମନ୍ତରାୟଙ୍କ ପକ୍ଷରୁ ଭୁବନେଶ୍ୱର ସ୍ଥାନୀୟ ଲୋକେ ଅଦାଲତରେ ଏହି ମାମଲା ରୁଜୁ କରିଛନ୍ତି। ସେମାନଙ୍କ ପକ୍ଷରୁ ଆଗତ ହୋଇଥିବା ମାମଲାରେ ଖୋର୍ଦ୍ଧା ଜିଲ୍ଲାପାଳ, ଖୋର୍ଦ୍ଧା ଉପଜିଲ୍ଲାପାଳ, ବେଗୁନିଆ, ଜଟଣି, ଟାଙ୍ଗି, ଖୋର୍ଦ୍ଧା ତହସିଲଦାର ଆଦିଙ୍କୁ ପକ୍ଷଭୁକ୍ତ କରାଯାଇଛି। ଆଡଭୋକେଟ୍ ରାଜୀବ ଲୋଚନ ପ୍ରଧାନ ଏହାକୁ ପରିଚାଳନା କରୁଛନ୍ତି। ଏକତିରିଶ ତିନି ଦୁଇ ହଜାର ଅଠରରେ, କ୍ଷମା କରିବେ, ଏକତିରିଶ ଆଠ ଦୁଇ ହଜାର ଅଠରରେ ସୂଚନା ଅଧିକାର କର୍ମୀ ଦିଲୀପ ସାମନ୍ତରାୟଙ୍କର ତରଫରୁ ଏକ ଜନସ୍ୱାର୍ଥ ମାମଲା ଖୋର୍ଦ୍ଧା ଜିଲ୍ଲା କୋର୍ଟରେ ହୋଇଛି ଓ ମୁଁ ତାକୁ ପରିଚାଳନା କରୁଛି। ତାପଙ୍ଗ ଓ ଏଇ ଆପଣ ଦେଖୁଛନ୍ତି ତାପଙ୍ଗ ପାହାଡ଼ ତଥା ଜଗନ୍ନାଥ ଜମିକୁ କିଛି ମାଫିଆ ଶ୍ରେଣୀର ଲୋକମାନେ, ମୁଷ୍ଟିମେୟ ଶ୍ରେଣୀ ଲୋକମାନେ ଯେଉଁ ମାଡ଼ି ବସିଛନ୍ତି ତାହାକୁ ଆମେ ଦମନ କରିବା ପାଇଁ ଆମେ କୋର୍ଟରେ ପ୍ରେୟାର କରିଛୁ ଓ ଜଙ୍ଗଲ ସୁରକ୍ଷା ସହିତ ଏଠାରେ ଥିବା ଜୀବଜନ୍ତୁଙ୍କର ସୁରକ୍ଷା ମଧ୍ୟ ଆମେ ଆଶା କରୁଛୁ। ପେଟ୍ରୋଲ ଡିଜେଲର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ପକ୍ଷରୁ ପିପିଲିର ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପିପିଲି ପେଟ୍ରୋଲ ପମ୍ପରେ ଯୁବ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ପ୍ରମୋଦ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ଯୁବ ବିଜେଡି କର୍ମୀ କେନ୍ଦ୍ର ସରକାରଙ୍କ ବାରମ୍ବାର ମନମୁଖୀ ଭାବରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରୁଥିବାରୁ ଏହା ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି ବୋଲି ଅଭିଯୋଗ କରି ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ତେଇଶପୁରରେ ଆତ୍ମା ଅଧ୍ୟକ୍ଷ ଧରଣୀଧର ସାହୁଙ୍କ ନେତୃତ୍ୱରେ ଶତାଧିକ ଯୁବ ବିଜେଡି କର୍ମୀ ବିକ୍ଷୋଭ ପ୍ରଦର୍ଶନ କରି କେନ୍ଦ୍ର ସରକାରଙ୍କ ଏଭଳି କାର୍ଯ୍ୟକୁ ନିନ୍ଦା କରିଥିଲେ। ଏହି ବିକ୍ଷୋଭରେ ପିପିଲି ଏନ୍ଏସ୍ସିର ପୂର୍ବତନ ନଗରପାଳ ଶେଖ ବାବୁ, ବିଜେଡି ନେତା ଶରଦ ବାରିକ ପ୍ରମୁଖ ଏହି ବିକ୍ଷୋଭରେ ନିଜକୁ ସାମିଲ କରିଥିଲେ। ଦେଖନ୍ତୁ, ଆମର ଏଠି ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ କାର୍ଯ୍ୟକ୍ରମ, ତାର ଆଜି କିନ୍ତୁ ଅଠର ବର୍ଷ ହେଲାଣି କାର୍ଯ୍ୟକ୍ରମ କରାଇ ଆସିଛି। କିନ୍ତୁ ଆଜି ଯେଉଁ ଅହେତୁକ ତୈଳବୃଦ୍ଧି ଦର ପ୍ରସଙ୍ଗ ହେଇଛି, ଯାହାକି ଚାଷୀଙ୍କଠାରୁ ଆରମ୍ଭ କରି ଯୁବକଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକ ଘର ପାଇଁ ବାଧିଛି, ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡାକରାରେ ଶାନ୍ତିପୂର୍ଣ୍ଣ ଧାରଣା ଆମର ଆଜି ଅନୁଷ୍ଠିତ ହେଉଛି। 7-8-9 ତିନି ଦିନରେ ଆମର ସାରା ଓଡ଼ିଶାରେ ଏଇ ଅହେତୁକ ତୈଳବୃଦ୍ଧି ଦର ପାଇଁ ଆମର କାର୍ଯ୍ୟକ୍ରମ ଚାଲିଛି। ଆନ୍ଦୋଳନ ଉଦ୍ଦେଶ୍ୟ ରହିଲା
ଆମର ଯେଉଁ ଓଡ଼ିଶାରେ ବା ସାରା ଭାରତରେ ତୈଳ ଦଳ ବୃଦ୍ଧିକୁ ନେଇ ଯେଉଁ ଆନ୍ଦୋଳନ ଚାଲିଛି ସାରା ଓଡ଼ିଶାରେ ଚାଲିବ, ତିନି ଦିନ ଧରି ଚାଲିବ। ଆମେ ଚାହୁଁଛୁ ଯେ ଦର ବୃଦ୍ଧିଟା ରହିଛି ତାକୁ ସମ୍ପୂର୍ଣ୍ଣ ରୂପେ ତାକୁ କମାଯାଉ। ଏ ଦର ବୃଦ୍ଧି ଦ୍ୱାରା ଚାଷୀଠୁ ନେଇ ପିଲାଠୁ ନେଇ ବିଭିନ୍ନ ଘର ଲୋକମାନେ ହତସନ୍ତ ହେଉଛନ୍ତି। କାହିଁକି ଜଣେ ଚାଷୀ ଯଦି ଚାଷ କରିବାକୁ ଯାଉଛି, ଟ୍ରାକ୍ଟରରେ ଚାଷ କରେ, ତା'ର ଯେଉଁ ତେଲ ରେଟ୍ଟି ବୃଦ୍ଧି ହେଇଛି ତାକୁ ଘଣ୍ଟା ପ୍ରତି 1200-1300 ଦେବାକୁ ପଡ଼ୁଛି। ଏହା ଦ୍ୱାରା ସରକାରକୁ ଆମେ ବାରମ୍ବାର ଡିମାଣ୍ଡ କରାଯାଇଥିଲା ଯେଉଁ ମାନେ ଭାରତ ସରକାରକୁ ମାନେ ଧାନର ରେଟ୍ଟାକୁ ମାନେ ବଢ଼ାଇବା ପାଇଁ ତାକୁ ବଢ଼ାଇବା ପରିବର୍ତ୍ତେ ସେ ପେଟ୍ରୋଲ ରେଟ୍ଟିକୁ ବଢ଼େଇ ଚାଲିଛନ୍ତି। ପିପିଲି ବିଜୁ ଜନତା ଦଳ ଡାକରାରେ ଆଜି ଏ ଦରଦାମ ବୃଦ୍ଧି ବିରୁଦ୍ଧରେ, ପେଟ୍ରୋଲ ଦର ବୃଦ୍ଧି ବିରୁଦ୍ଧରେ, ପେଟ୍ରୋଲ ଡିଜେଲ ଏବଂ ଗ୍ୟାସ ଯେଉଁଟାକି ମାଆମାନଙ୍କର ପ୍ରତିଦିନର ଆବଶ୍ୟକତା, ତାକୁ ଆଜି କେନ୍ଦ୍ର ସରକାର ବିଫଳ ହୋଇଛି ପୂରଣ କରିବାରେ। ସେଥିପାଇଁ ଆଜି ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମହିଳା, ଯୁବ ଛାତ୍ର ଏବଂ କୃଷକ ଶ୍ରମିକ ସମସ୍ତଙ୍କୁ ଆଜି ତୈଳ ଦର ବୃଦ୍ଧି ବାଧିଛି। ତେଣୁ ସମସ୍ତେ ଆଜି ରାଜରାସ୍ତାରେ ବସିଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ଆଜି ଆନ୍ଦୋଳନ କରାଯାଉଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com ରେ ରହୁଛୁ। ନମସ୍କାର।